ମୋର୍ ସବୁ ବନ୍ଧୁମାନକେ ନମସ୍କାର। ଆଉ ଆଜି ଆମେ ଆସିଛୁ ମୟୂରଭଞ୍ଜର ଯଶୀପୁର ଅଞ୍ଚଳରେ ଥିବା ଆମର ରାମତୀର୍ଥ ଯେଉଁ ନେଚର କ୍ୟାମ୍ପ ରହିଛି। ଏଠି ଆମର ଦେଖିପାରୁଥିବେ ଗେଟ୍, ଯେଉଁ କ୍ୟାମ୍ପକୁ ଆମେ ବୁଲିବା ପାଇଁ ଆସିଛେ, ତାର ଟିକଟ କାଉଣ୍ଟର ଏଠି ମଧ୍ୟ ସାମ୍ନାରେ ରହିଛି। ଗୋଟେ ଟିକଟ ପ୍ରତି 10 ଟଙ୍କା। ଟିକଟ କାଟିକରି ଆମେ ପଶିଯିବା ଆଗରେ ରାମତୀର୍ଥ ଭିତରକେ। ଆଜି ବହୁତ ଲୋକ ବି ଆସିଛନ୍ ଆଉ ଦେଖିପାରୁଥିବେ, ଲୋକମାନେ ଟିକେଟ କାଉଣ୍ଟରରେ ପୁରା ଭିଡ଼ ବି ଜମେଇଛନ୍। ତାପରେ ଆମେ ଯେମିତି ଭିତରକେ ପଶିଯିବା, ଆମର ଗୋଟେ ମହାବଳ ବାଘକେ ଭେଟେଇବା, ଯୋଉଟାକି ଦେଖାଯାଉଛି ଆମର। ଦେଖୁଛନ୍ କେମିତି ଚିତ୍ର ବନା ହେଇଛି ଆଉ ଲେଖା ହେଇଛି ବାଘ ବସା, ହୋମ୍ ଅଫ୍ the tiger, ମାନେ ବାଘଙ୍କ ଘର। ଏଇଟା ଯେଉଁ ପ୍ରଥମ ନି ଆମେ ପାଇବା ଯେଉଁ ଆମର ମ୍ୟୁଜିୟମଟା, ଏ ମ୍ୟୁଜିୟମଟା ଆମର ଶିମିଳିପାଳ ତରଫରୁ ଆଜ୍ଞା ତିଆରି କରାହେଇଛି। ତ ଶିମିଳିପାଳ ଯେଉଁ ଆମର ବନଖଣ୍ଡ ବିଷୟରେ, ତାମାନେ କେମିତି ଜଙ୍ଗଲରେ କେମିତି ପଶୁ ପକ୍ଷୀ କେମିତି କି କରନ୍, ସବୁକିଛି ସେଇ ବିଷୟରେ ଏଠି ଦିଆଯାଇଛି। ଆମର ପିଲାମାନେ ଶିଖମେଇ କେମିତି ଜଙ୍ଗଲରେ ପଶୁ ପକ୍ଷୀ କେମିତି ରୁହନ୍, କେମିତି କି କରନ୍। ଆଉ ପଶିଗଲା ମାତ୍ରେ ଦେଖିପାରୁଥିବେ, ଆମର ଗୋଟେ ହରିଣଟାକେ ବାଘଟା ପୁରା ଦୌଡ଼େଇ କରି ଖାଇ ଚାଲିଛି। ଏହାର ମାନେ ଆଜ୍ଞା ଯେ ଜଙ୍ଗଲରେ ଆମର କେମିତି ଜୀବଜନ୍ତୁ କେମିତି ପ୍ରାଣୀକୁ କେମିତି ଶିକାର କରି ଖାଆନ୍, କେମିତି ତାଙ୍କର ପ୍ରାକୃତିକ ଜୀବନ ଯାପନ କେମିତି କରନ୍, ସେଇ ବିଷୟରେ ହିଁ ଦିଆଯାଇଛି। ଏଇ ମ୍ୟୁଜିୟମଟା ସେଇ ବିଷୟ ହିଁ ପାଇଁ ହିଁ ଆମର ତିଆରି କରାଯାଇଛି, ପ୍ରାକୃତିକ ପାଇଁ। ଭାଇମାନେ, ଖାଲି ଦେଖିଲେ ଲାଗୁଛି ଏମିତି ଯେ ତାମାନେ ଯେମିତି ଆମର ଆଖି ସାମ୍ନାରେ ବାଘଟା ହରିଣଟାକେ ମାରି ଦଉଛି, ପୁରା ରିଏଲି ଲାଗୁଛି। ତାପରେ ଟିକେ ଯଦି ଭିତରକୁ ପଶିଯିବା, ପୁରା ଖତରନାକ ସିନ୍ ବା। ଏଇଟା କ'ଣ କୁହାଯାଏ? ଇଏ ହେଉଛି ହେଟା ବାଘ। ବାସ୍ ବାସ୍, ଇଏ ହେଉଛି ହେଟା ବାଘ, ଯୋଉଟାକୁ ଆମ ଫିଲ୍ମରେ କୁହନ୍ ଭିଡ଼ିଆ କୁହନ୍ ନାଇଁ ନା? ବାସ୍, ସେଇଗୁଡ଼ା କେମିତି ଟାଣି ଟାଣି ମାଂସ ଖାଉଛି ଦେଖିପାରୁଥିବେ। ବହୁତ ଖତରନାକ ଇଏ। ତାପରେ ଟିକେ ଭିତରକୁ ପଶିଗଲେ ଆମର ବିଲୁଆ ଭାଇ। ବିଲୁଆ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବହିରେ ତ ପଢ଼ିଥିବେ। ଦେଖିପାରୁଥିବେ କେମିତି ବିଲୁଆ ଭାଇ ଆମର ବୁଲୁଛନ୍ତି ଜଙ୍ଗଲ ଭିତରେ। ତାପରେ ଆସିଗଲେ ଆମର ହରିଣ। ହରିଣ ଟିକେ କେମିତି ତା ମା ଛୁଆକୁ କେମିତି କ୍ଷୀର ପିଆଉଛି ଦେଖିପାରୁଥିବେ। ସାଙ୍ଗ ମେଳରେ ବୁଲୁଛନ୍ତି, ଛୁଆ କ୍ଷୀର ଖାଉଛି ବା। ତାପରେ ଆମର ଟିକେ ଭିତରକୁ ପଶିଗଲେ ଆସିଗଲେ ଆମର ଝିଙ୍କ। ବାବାରେ, ଝିଙ୍କ ଇଏ ତ ମାଟି ତାଡ଼ିକି ପୁରା ଖାଇ ଚାଲିଛି। ୟାଙ୍କର କାମ ହେଉଛି ମାଟି ତାଡ଼ିକି ଚେର ମୂଳ ସବୁ ଜୀବଜନ୍ତୁକୁ ଯେତେ ମାଟି ତଳେ ଅଛନ୍ତି ସମସ୍ତଙ୍କୁ ଖାଇବା, ୟାଙ୍କର କାମ ସେଇଆ। ତାପରେ ଇଏ କିଏ ଉପରେ? ଏ ବାବାରେ, ତେନ୍ଦୁଆ ବାଘ। ୟାକୁ କୁହାଯାଏ ତେନ୍ଦୁଆ ବାଘ, ଯେଉଁମାନେ କି ଗଛ ଉପରେ ରହିକି ଶିକାର କରନ୍ତି। ବହୁତ ଚାଲାକ ଏମାନେ, ବହୁତ ଚାଲାକ ଆଉ ବହୁତ ଚତୁର।